ଟଙ୍କଧର ବାବୁ, ଯେଉଁ କଥା ଆମେ ଆଲୋଚନା କରୁଛେ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା, ବିଶେଷ କରି ପଶ୍ଚିମ ଓଡ଼ିଶା କଥା ଯଦି ଆମେ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରୁଛେ। ପଶ୍ଚିମ ଓଡ଼ିଶାରେ ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଏଇ ଜିଲ୍ଲାରେ ଗୋଟିଏ ଗୋଟିଏ ଜିଲ୍ଲାରେ କେଉଁଠି 60%, କେଉଁଠି 70% ଡାକ୍ତର ପଦ ନାହାନ୍ତି। ଯଦି ଏତେ ଡାକ୍ତର ପଦ ଖାଲି ରହିଛି, ତାହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ଆମେ କେମିତି ଚିନ୍ତା କରିବା ଯେ ସମସ୍ତଙ୍କୁ ଠିକ୍ ସ୍ୱାସ୍ଥ୍ୟ ସେବା ମିଳିପାରୁଥିବ। ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ସାଙ୍ଗରେ ଶାବତ ପୁଅଠୁ ବି ବଳି କରି ବ୍ୟବହାର କରୁଛନ୍ତି, କିଏ ଶତ୍ରୁକୁ ବି ଏଭଳିଆ ବ୍ୟବହାର କରାଯାଏ ନାହିଁ। ସ୍ୱାସ୍ଥ୍ୟ ଗୋଟେ ମୌଳିକ ଆବଶ୍ୟକତାର କଥା, ଏବଂ ଆପଣ ପଚାରୁଥିଲେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କଥା। ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜ୍ଞା ହେଲେ ସବୁଠୁ ଝାରସୁଗୁଡ଼ା ଜିଲ୍ଲାକୁ, ଝାରସୁଗୁଡ଼ା ବିଧାନସଭାକୁ ସବୁଠୁ ଅସ୍ୱାସ୍ଥ୍ୟକର କରି ରଖିଥିବା ବ୍ୟକ୍ତି ହେଉଛନ୍ତି ନବକିଶୋର ଦାସ, ଯିଏକି ସବୁଠୁ ବଡ ଅସ୍ୱାସ୍ଥ୍ୟକର ପରିବେଶ ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ଆଇସିୟୁ ଭିତରେ ରଖିଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ସାଙ୍ଗରେ ଛଳନା କରିଛନ୍ତି। ବିଜେପୁରରୁ ନିର୍ବାଚନ ଲଢିଲା ସମୟରେ କହିଥିଲେ ଇଏ ଅଞ୍ଚଳର ଦାୟିତ୍ୱ ମୋର। ଆଜି ମୁଁ ପଚାରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ, ଇଏ ଅଞ୍ଚଳର ଦାୟିତ୍ୱ କ'ଣ ଏମିତି ଯେ ଲୋକ ପୋକ ମାଛି ପରି ମରୁଥିବେ, ଏବଂ ସିଏ କେବଳ 1000 କୋଟି ଟଙ୍କା ନେଇକିରି କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ଘୋଷଣା କରୁଛନ୍ତି। କଟକ ବଡ ମେଡିକାଲକୁ ଏମ୍ସ ପ୍ଲସ୍ କରାଯାଉ, ଏଥିରେ ଆମର କୌଣସି ଆପତ୍ତି ନାହିଁ, ଆମେ ଖୁସି ହେବୁ। ପଶ୍ଚିମ ଓଡ଼ିଶାର ନେତା କହୁଛି, ତାକୁ ଲଜ୍ଜା ଲାଗିବା କଥା। ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗକୁ ଆଇସିୟୁ ଭିତରେ ଠେଲି ଦେଇଛି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଏକ ମୁହୂର୍ତ୍ତ ବି ସ୍ୱାସ୍ଥ୍ୟମନ୍ତ୍ରୀ ରହିବାର ଅଧିକାର ନାହିଁ ତାଙ୍କର। ନାଇଁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧିକାର ନାହିଁ ଏକଥା ଆପଣ ଅଭିଯୋଗ କରୁଛନ୍ତି, ଆମେ କିନ୍ତୁ ବିଭିନ୍ନ ସମୟରେ ଦେଖୁଛୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କଥା କିଛି ରହୁନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ଆଣିବେ ବାହାରୁ ଭ୍ୟାକ୍ସିନ୍ ଆଣିବେ, ସେତେବେଳେ ତାଙ୍କ କଥା ରହିଲା ନାହିଁ। ଗ୍ଲୋବାଲ୍ ଟ୍ରେଣ୍ଡର କଥା ବେଳେ ତାଙ୍କ କଥା ରହିଲା ନାହିଁ, ସେ ଚିଠି ଲେଖିଲେ। ଏବଂ ପରବର୍ତ୍ତୀ ସମୟରେ ସେ କହିଲେ କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଇକ୍ମୋ ମେସିନ୍ ଆଣିବେ, ସେ କଥା ମଧ୍ୟ ତାଙ୍କ କଥା ରହିଲା ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଲୋକେ ଜାଣୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହୁଛନ୍ତି ତାହା ରହୁନାହିଁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଗୁରୁତ୍ୱ କେତେ, ତାଙ୍କ ବିଭାଗ ସେ କେତେ ବୁଝୁଛନ୍ତି ଏକଥା ସାଧାରଣ ଲୋକଟେ ବୁଝୁଛନ୍ତି। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ଯେଉଁ କହିଲେ 1000 କୋଟି ନେଇଛନ୍ତି କଟକ ଏସ୍ସିବିକୁ ଏମ୍ସ ସ୍ତରୀୟ କରିବା ପାଇଁ, ଏମ୍ସ ଭଳି କରିବା ପାଇଁ, କିନ୍ତୁ କିଏ ନେଇଛି ପଇସା? ନା ନା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ କରିବୁ କହିକିରି। ମୋର କହିବାର କଥା, ଆଜି ମୁଖ୍ୟମନ୍ତ୍ରୀ କଥା କଥାରେ ବାହାଦୁରୀ ନେଉଛନ୍ତି ଯେତେବେଳେ ସବୁ କଥାରେ। ଆଜି ଯେତେବେଳେ ଉତ୍ତର ଦାୟିତ୍ୱ ନେବାର ବେଳ ଆସେ, ଯେତେବେଳେ ଅସୁବିଧା କଥା ଆସେ, ପଛ ଘୁଞ୍ଚା କାହିଁକି ମାରନ୍ତି? ଆଜି ଭୀମସାର ହସ୍ପିଟାଲରେ, ଆପଣଙ୍କର ବୁର୍ଲା ମେଡିକାଲ କଲେଜରେ ଗୋଟେ ଅଲଟ୍ରାସାଉଣ୍ଡର ରିପୋର୍ଟ ଆସିବା ପାଇଁ ଆଜ୍ଞା 20ରୁ 25 ଦିନ ଲାଗୁଛି। ଆଜି କୌଣସି ଜିଲ୍ଲା ସଦର ମହକୁମାରେ ଆର୍ଟିପିସିଆର ଟେଷ୍ଟର ରିପୋର୍ଟ ଆସିବା ପାଇଁ 8ରୁ 10 ଦିନ ଲାଗୁଛି। କୋଭିଡ ଯେତେବେଳେ କମ୍ ଅଛି, କୋଭିଡର ଚାପ କମ୍ ଅଛି, ଯେତେବେଳେ 10 ଦିନ ଲାଗୁଛି, ଏବେ କହୁଛନ୍ତି ତୃତୀୟ ଲହରୀ ପାଇଁ ଆମେ ପ୍ରସ୍ତୁତ। ମୁଁ ପଚାରିବା ପାଇଁ ଚାହେଁ, କୋଉଠି କେତେଟି ଅକ୍ସିଜେନ୍ ବେଡ୍ କରିଛନ୍ତି? କୋଉଠି ଆପଣ ନିଜେ କହୁଛନ୍ତି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଏବଂ ଭୀମସାରର ଅବସ୍ଥା କୁହନ୍ତୁ ନାହିଁ। ପ୍ରତିଷ୍ଠା ହେବା ଦିନଠୁ ତାର କ୍ୟାନ୍ସର ଡିପାର୍ଟମେଣ୍ଟ ଯୋଉ ଭଳିଆ ଥିଲା, ତାରଠୁ ଆହୁରି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଡାକ୍ତର ନାହାନ୍ତି ଭୀମସାର ହସ୍ପିଟାଲରେ।